ଓଡ଼ିଆଙ୍କର ଦୁର୍ଭାଗ୍ୟ ଯେ ଏମିତି ଜଣେ ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ କଲେ। ଆପଣ ପଚାରିବେ, ସେ ଭୋଟ ପାଉଥିଲେ, ଓଡ଼ିଆ ତାଙ୍କୁ ଭୋଟ ଦେଉଥିଲେ, ତେଣୁ ଏହା ଓଡ଼ିଆଙ୍କର ଦୁର୍ଭାଗ୍ୟ କେମିତି ହେଲା? ଏଇଥିପାଇଁ ଦୁର୍ଭାଗ୍ୟ ଯେ ନବୀନ ବାବୁ ଯାହା ଦେଖାଯାଆନ୍ତି, ଅସଲରେ ସେ ତାହା ନୁହନ୍ତି। ଯେମିତି ହାତୀର ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ ଅଲଗା ଅଲଗା, ଠିକ୍ ସେମିତି ନବୀନ ବାବୁ ଯାହା ଦେଖାଯାଆନ୍ତି, ଅସଲରେ ସେୟା ନୁହନ୍ତି। ଓଡ଼ିଶା ବାବଦରେ ଆମେ ଗ୍ୟାରେଣ୍ଟି ଦେଇକି ମଧ୍ୟ କହୁଛୁ, ଓଡ଼ିଶା ବାବଦରେ ନଲେଜ ଶୂନ, ପୁରା ଜିରୋ, କିଛି ନାହିଁ। ସେ କିଛି ଜାଣନ୍ତି ନାହିଁ। 30ଟା ଜିଲ୍ଲାର ନାଁ ସେ କହିପାରିବେ ନାହିଁ, ଆମେ ସିଓର ଅଛୁ ଏଥିରେ। ଜିଲ୍ଲା, ସବୁ ଜିଲ୍ଲା ଗୁଡ଼ିକ ଅଛି, ତାର ମୁଖ୍ୟାଳୟ ବିଷୟରେ ବା ତା ନାଁ ମଧ୍ୟ ସେ କହିପାରିବେ କି ନାହିଁ, ସେ ନେଇ ମଧ୍ୟ ଆମେ ସନ୍ଦିହାନ ଅଛୁ। ନିଜ ଦଳର କେତେ ଜଣ ବିଧାୟକଙ୍କୁ ଚିହ୍ନିଥିବେ, ଆମର ସନ୍ଦେହ ଅଛି। ଆମେ ତ ଦେଖିଛୁ, ଅନେକ ସମୟରେ ନିଜ ଦଳର ବିଧାୟକଙ୍କୁ ନ ଚିହ୍ନିଥିଲେ ବି ଯଦି କେତେବେଳେ ଦେଖା ବି ହୋଇଯାଆନ୍ତି, କେବଳ ଗୋଟେ ସ୍ମାଇଲ୍, ସ୍ମିତ ହାସ୍ୟ ଦେବେ ଆଉ ହାତଟା ହଲେଇ ଦେବେ, thank you କହିଦେବେ ନିଶ୍ଚିତ। କେବଳ ଏତିକି ହେଉଛି ନବୀନ ବାବୁଙ୍କର 24 ବର୍ଷର କରିସ୍ମା। ଏଥିପାଇଁ ସେ 24 ବର୍ଷ କ୍ଷମତାରେ ରହିଲେ। ତାର କାରଣ ହେଉଛି ଯେଉଁ କଥା ଆମେ କହୁଥିଲେ। ଆପଣ ପଚାରୁ ଭାବିବେ ଯେ ସେ ତ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଭୋଟ ପାଇଲେ, ତେଣୁ ସେଟା ସେ କଥା ଆପଣ କେମିତି ପଚାରୁଛନ୍ତି? ତାର ଏକମାତ୍ର କାରଣ ହେଉଛି, 24 ବର୍ଷ କ୍ଷମତାରେ ରହିବାର ଏକମାତ୍ର କାରଣ ହେଉଛି ସେ ବିଜୁ ବାବୁଙ୍କର ପୁଅ। ଓଡ଼ିଶା ରାଜନୀତିରେ ବିଜୁ ବାବୁ ଜଣେ ଟଲ୍ ମ୍ୟାନ୍। ତାଙ୍କର ଅଲଗା ଗୋଟେ ଖାତିର ଅଛି। ତାଙ୍କ ନାଁରେ, ବିଜୁ ବାବୁଙ୍କ ନାଁରେ ଅଳ୍ପ କଥା କହିକି, ବାଁ ହାତଟିକୁ ହଲେଇକି, thank you very much କହି କହି, ଧୋବ ଫରଫର ପୋଷାକ ଦେଖେଇ ନିଜର ଗୋଟେ ଇମେଜ୍ ତିଆରି କରିବାରେ ସମର୍ଥ ହେଇପାରିଲେ ଏବଂ ଲୋକେ ଭାବିଲେ, ଲୋକେ ନିଶ୍ଚିତ ଭାବିଲେ ଯେ ନବୀନଙ୍କ ପାଖାପାଖି କେହି ନେତା ଓଡ଼ିଶାରେ ଆଉ ନାହାନ୍ତି। ଲୋକେ ଭାବିଲେ ଯେ ନବୀନଙ୍କ ପାଖାପାଖି କେହି ନେତା ଓଡ଼ିଶାରେ ଆଉ ନାହାନ୍ତି, ତାଙ୍କ ସରି କେହି ଆଉ ହେବେ ନାହିଁ। ତାଙ୍କର ଛବିକୁ ଏତେ ବଡ଼ କରିଦିଆଗଲା ପ୍ରଚାର ମାଧ୍ୟମରେ ବିଜୁବାବୁଙ୍କ ପୁଅ ହିସାବରେ ଯେ ଅନ୍ୟ ନେତାମାନେ, ଓଡ଼ିଶା ଯେତେ ନେତା ଥିଲେ, ସବୁ ଛୋଟ ହେଇଗଲେ, ପୁରା ଛୋଟ ହେଇଗଲେ। ଇଏ ଗୋଟେ ଚାଲ ଥିଲା ନବୀନ ବାବୁଙ୍କର। ଏ ଚାଲ କେବଳ ତାଙ୍କୁ ହିଁ ଜଣା ଭଲ ଭାବରେ। କାହାକୁ ଛୋଟ କରିବେ, କାହାକୁ ହାତରେ ମାରିବେ, କାହାକୁ ଭାତରେ ମାରିବେ, ଏ କାମ ବେଶ ଭଲ ଭାବେ ଜାଣିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ଆଗରେ ନିଜର ଏକ ଭିନ୍ନ ଇମେଜ୍ ତିଆରି କରିଦେଲେ, ବିରୋଧୀଙ୍କୁ ଛୋଟ କରିଦେଲେ ଆଉ ବିଜୁ ବାବୁଙ୍କ ନାଁରେ ଗୋଟେ ପ୍ଲାଟଫର୍ମ ମିଳିଗଲା। ଓଡ଼ିଆ ଲୋକ ଭାବିଦେଲେ, ନବୀନ ବାବୁଙ୍କ ଛଡ଼ା ଆଉ କେହି ଭଲ ଲୋକ ଆମେ ପାଇବା ନାହିଁ ବା ତାଙ୍କର ବିକଳ୍ପ ଓଡ଼ିଶାରେ ତିଆରି ହୋଇପାରିବ ନାହିଁ।